হেল্ল' এভ্ৰি ৱান ৱেকম টু মেটছাই অড়ীয়া মই সংগীত স্বাগত জনাওঁ আজিৰ ভিডিঅ'ক আজি আমি দশম শ্ৰেণী ইতিহাস বহি দ্বিতীয় পাঠ ভাৰতৰ অসহযোগ আন্দোলন ওড়িশাৰে ইয়াৰ প্ৰভাৱ কেমি কম পেলাই সেই যি চাপ্টৰ টি অঁ দ্বিতীয় পাঠৰ মল্টপল চইচ কোৱশ্চিন গুড়িক আমি প্ৰাক্টিছ কৰিব যিহেতু পৰীক্ষা আমাৰ মুড উপৰি আমি পাঠবি পঢ়ি চাৰিছে আমি এবাৰ কোৱশ্চিন প্ৰাট্টছ কৰিবটাই আমাৰ নিহিতি আৱশ্যক এই যে পাঠটি আমি ই পূর্বর পড়ি সারিলে দুইটি তিনটি ভাগের আমি পাঠটি কে মানে দেখি নাও ভিডিও আমার চ্যানেলর প্লে লিষ্টে অাইকে দেখব যে দেখি বহুত বড়িয়া তোমাদের প্রাকটিস হয়ে যাব এবার ক্লাস স্টার্ট করা পূর্ণ মুচনা দিয়ে দেছি যে আমার ম্যাটসাই ওয়া আপ্রে ক্লাস টেন টম ওয়ান কোর্স লঞ্চ হয়ে সারিছে পিলা মানে এনরোল করছেন आ जो मैंने एनरोल फटा -फट कर फटाफट एनरोल कर दिये तो आमर फास्ट पचास पिलाई बहुत गुड़ाए बेनिफिट्स रही आउ कन्द रही जो मैने जाणिन मो यीडियोर जो डिस्क्रिप्शन बॉक्स रे लिंक अच्छी लिंक, रही। लिंक रही रे में कि देखने सार डिटेल्स रे बुझे तुम मन को बेनिफिट्स रण कौन, -कौन सब तुम मैंने पाइब से भाई डिटेल्स बुझाही चाहिए लिंक रे कि क्लिक कर देखने वो ফটাফট এনরোল করে নব আমপ্রে প্রতি রবিবার দিন টেস্ট হচ্ছে এই রবিবার টেস্ট হব তা অপেক্ষা করি রহব তাহলে স্টার্ট করা আমি দ্বিতীয় পাঠ ভারতের অসহযোগ আন্দোলন ওড়িশার এর প্রভাবর প্রশ্নোত্তর যেটা কি আমার এমসিক্যু কোশ্চিন অ সেগুলো আমি প্রাকটিস করা ফার্স্ট କଂଗ୍ରେସର କେଉଁ ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା କଂଗ୍ରେସର କେଉଁ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ବୋଲି ନିଷ୍ପତ୍ତି ନିଆଯାଇଥିଲା ନାଗପୁର କଲିକତା ଅହମ୍ମଦାବାଦ ୱାର୍ଦ୍ଧା ଠିକ୍ ଉତ୍ତରଟି କେଉଁଟି ଠିକ୍ ଉତ୍ତରଟି ହେଉଛି ଅହମ୍ମଦାବାଦ ଅଧିବେଶନ ଜାଲିଆନାୱାଲାବାଗ୍ ହତ୍ୟାକାଣ୍ଡ ଘଟଣାକୁ କେଉଁ କମିଟି ତଦନ୍ତ କଲା ଜାଲିଆନାବାଲାବାଗରେ ଯେଉଁ ଅଭାବନୀୟ ଘଟଣା ଘଟିଥିଲା ସେ ଘଟଣାର ତଦନ୍ତ ଦାବି କରିବାରୁ କେଉଁ କମିଟି ଏଇ ତଦନ୍ତ କରିଥିଲା ହଣ୍ଟର କମିଟି ନୋଡାଲ କମିଟି ସାମୁଏଲ କମିଟି ଫୋକନ୍ କମିଟି ଆମେ ପଢ଼ିଥିଲେ ଏଇଟା ଠିକ୍ ଉତ୍ତରଟି କେଉଁଠି ହଣ୍ଟର କମିଟି ନେକ୍ସଟ କ୍ୱଶ୍ଚିନ୍ ଅସହଯୋଗ ଆନ୍ଦୋଳନ ଆରମ୍ଭ ଦିନ ପୂର୍ବାହ୍ନରେ କେଉଁ ସ୍ୱାଧୀନତା ସଂଗ୍ରାମୀଙ୍କ ଦେହାନ୍ତ ହୋଇଥିଲା जो दिन असहयोग आंदोलन आरंभ से दिन सकाळ केव स्वाधीनता संग्राम देहांत होईला लाला लाजपत राय गोपाल कृष्ण गोखले बाल गंगाधर तिलक आऊ महात्मा गांधी महात्मा गांधी तर बिलकुल होईपर जेवतो असहजोग हो आंदोलन मुख्य सूत्रधार सूत्रधारही महात्मा गांधी तो ठीक उत्तर टी ठीक उत्तर हवं हो बाल गंगाधर तिलक ऑप्शन सी होऊची ठीक उत्तर हो. किए इंडिया विन्स फ्रीडम नामक पुस्तक लिखी थे इंडिया विंस फ्रीडम पुस्तक किए लिखी थे भगत सिंह चंद्रशेखर आजाद महात्मा गांधी मौलाना अबुल कलाम आजाद ठीक उत्तर के मौलाना अबुल कलाम आजाद ऑप्शन डी हो यार उत्तर हंटर कमिटी गठित के तो हंटर कमिटी जोटा कि वाला बाग हत्याकाड तद करशे अक्टोबर से, से उन बार जुन तेर उत अगष्ट आठ उन दश डिसेंबर क्वेश्चन अटेम्प्ट अटेमट पय चेष्टा करो जेहेतु तुम्ही एटा हे जिवो ऑप्शन ए उटोबर 14 होची या ठीक उत्तर नेक्स्ट क्वेश्चन के ओडिसा प्रादेशिक कमिटी रो प्रथम सभापती थिले ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ ଭାଗୀରଥି ମହାପାତ୍ର ଗୋପବନ୍ଧୁ ଚୌଧୁରୀ ଗୋପବନ୍ଧୁ ଦାସ ବାଳକୃଷ୍ଣ କର ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଗୋପବନ୍ଧୁ ଦାସ ହେଉଛି ଠିକ୍ ଉତ୍ତର ନେକ୍ସଟ କୋଶ୍ଚିନ୍ ଆମେ ଯିବା କେଉଁ ଅନୁଷ୍ଠାନ ସ୍ୱରାଜ୍ୟ ସମାଚାର ପତ୍ରିକା ପ୍ରକାଶ କରୁଥିଲା କେଉଁ ଅନୁଷ୍ଠାନ ସ୍ୱରାଜ୍ୟ ସମାଚାର ପତ୍ରିକା ପ୍ରକାଶ କରୁଥିଲା ଅଳକା ଆଶ୍ରମ ସ୍ୱରାଜ ଆଶ୍ରମ ବରିଆଶ୍ରମ ସ୍ୱରାଜ ମନ୍ଦିର ସ୍ୱରାଜ୍ୟ ସମାଚାର ସ୍ୱରାଜ ମନ୍ଦିର ପ୍ରକାଶିତ କରୁଥିଲା କେଉଁ ତାରିଖରୁ ଭାରତ ଶାସନ ଆଇନ ଉଣେଇଶହ ଉଣେଇଶ ପ୍ରଚଳିତ ହୋଇଥିଲା ନାଇଣ୍ଟିନ୍ ନାଇଣ୍ଟି ନାଇନ୍ ଭାରତ ଶାସନ ଆଇନ ଉଣେଇଶହ ଉଣେଇଶ କେଉଁ ଡେଟ୍ରେ କେଉଁ ଡେଟ୍ରେ କେଉଁ ତାରିଖରେ ପ୍ରଚଳିତ ହେଲା ନଭେମ୍ବର ଏଗାର ଡିସେମ୍ବର ତେଇଶ ଜୁନ୍ ସାତ ଜୁଲାଇ ତେର କେବେ ହେଇଥିଲା ଡିସେମ୍ବର ମାସ ତେଇଶ ତାରିଖ ଉଣେଇଶହ ଉଣେଇଶ ମସିହା ଡିସେମ୍ବର ମାସ ତେଇଶ ତାରିଖରେ ଅସହଯୋଗ ଆନ୍ଦୋଳନ ସମୟରେ କାହାର ପରିଦର୍ଶନକୁ ସତ୍ୟାଗ୍ରହୀମାନଙ୍କ ଦ୍ଵାରା ବାସନ୍ଦ କରାଯାଇଥିଲା ଜର୍ଜ ପଞ୍ଚମ ମ୍ୟାକ୍ଡୋନାଲ୍ଡ ୱେଲସର ଯୁବରାଜ ୱିନ୍ଷ୍ଟନ ଚର୍ଚ୍ଚିଲ୍ ଠିକ୍ ଉତ୍ତରରେ କେଉଁଠି ଅସହଯୋଗ ଆନ୍ଦୋଳନ ଯେବେ ଆରମ୍ଭ ହୋଇଥିଲା ସେବେ ସତ୍ୟାଗ୍ରହୀମାନେ କ'ଣ କରିଥିଲେ ଜଣଙ୍କର ପରିଦର୍ଶନକୁ ବାସନ୍ଦ କରିଦେଇଥିଲେ

ମହାତ୍ମା ଗାନ୍ଧୀ କେତେ ତାରିଖରେ କେଉଁଦିନ କଟକରେ ଜମା ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ ଉଣେଇଶହ ଏକୋଇଶ ମାର୍ଚ୍ଚ ତେଇଶ ଉଣେଇଶହ ବାଇଶ ମାର୍ଚ୍ଚ ତେଇଶ ଉଣେଇଶହ କୋଡ଼ିଏ ମାର୍ଚ୍ଚ ତେଇଶ ଉଣେଇଶହ ପଚିଶ ମାର୍ଚ୍ଚ ତେଇଶି ଯେଉଁଟାକି ମହାତ୍ମା ଗାନ୍ଧୀଙ୍କର ଉଦ୍ବୋଧନ ଓଡ଼ିଶାରେ ଆନ୍ଦୋଳନ କରିବା ପାଇଁ ବୋଲି ଗୋଟିଏ ବହ୍ନି ଜଳାଇ ଦେଇଥିଲା ଲୋକମାନେ ବହୁମାତ୍ରାରେ ଆନ୍ଦୋଳନ ସମ୍ମିଳିତ ହୋଇଥିଲେ ଗାନ୍ଧିଜୀଙ୍କର ଭାଷଣ ଶୁଣିକି କେବେ ଉଣେଇଶହ ଏକୋଇଶ ମାର୍ଚ୍ଚ ତେଇଶ ହେଉଛି ଏହାର ଠିକ ଉତ୍ତର ନେକ୍ସଟ କୋଶ୍ଚିନ୍ ଆମେ ଯିବା କାହାର ପ୍ରେରଣାରେ ସମ୍ବଲପୁର ଜିଲ୍ଲା ସ୍କୁଲର ଛାତ୍ରମାନେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ କିଏ ପ୍ରେରିତ କରିଥିଲେ ସମ୍ବଲପୁର ଜିଲ୍ଲା ସ୍କୁଲର ଛାତ୍ରମାନଙ୍କୁ ଅସହଯୋଗ ଆନ୍ଦୋଳନରେ ସାମିଲ ହେବା ପାଇଁ ବୋଲି ନୃସିଂହ ଗୁରୁ ଜନାର୍ଦ୍ଧନ ପୂଜାରୀ ପଣ୍ଡିତ ଲକ୍ଷ୍ମୀ ନାରାୟଣ ମିଶ୍ର ପ୍ରଭାକର ସୁପକାର କାହାର ପ୍ରରୋଚନା ପଣ୍ଡିତ ଲକ୍ଷ୍ମୀ ନାରାୟଣ ମିଶ୍ରଙ୍କର ପ୍ରରୋଚନାରେ କେଉଁ ଲେଖା ପାଇଁ ଗୋପବନ୍ଧୁଙ୍କୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥିଲା ସତ୍ୟ ସଂଘାର ଦୁର୍ନୀତି ନିବାରଣ ସତ୍ୟ ହେଲେ ସାଙ୍ଘାତିକ ଇଂରେଜୀ ସମାଲୋଚନା କେଉଁ ଲେଖା ପାଇଁ ବୋଲି କେଉଁ ସ୍ତମ୍ଭ ପାଇଁ ବୋଲି ଗୋପବନ୍ଧୁଙ୍କୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥିଲା ଏହାର ଠିକ ଉତ୍ତର ହେଉଛି ସତ୍ୟ ହେଲେ ସାଙ୍ଘାତିକ

ସ୍ଵାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ ଆମ ଦେଶ ଯେତେବେଳେ ସ୍ୱାଧୀନ ହେଲା ସ୍ଵାଧୀନ ହେଲା ପରେ ଆମର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ ଲାଲବାହାଦୁର ଶାସ୍ତ୍ରୀ ମୌଲାନା ଅବୁଲ କଲାମ ଆଜାଦ ରାଧା କୃଷ୍ଣନ କ୍ରିଷ୍ଣ ମୁରାରୀ ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ ମୌଲାନା ଅବୁଲ କାଲାମ ଆଜାଦ କେଉଁଟି ଇଂରେଜ ସରକାରଙ୍କ ବିରୋଧରେ ମହାତ୍ମା ଗାନ୍ଧୀଙ୍କ ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନ ଥିଲା ଇଂରେଜ ସରକାରଙ୍କ ବିରୁଦ୍ଧରେ ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଗଣ ଆନ୍ଦୋଳନ ଖିଲାଫତ ଆନ୍ଦୋଳନ ଚମ୍ପାରନ ଆନ୍ଦୋଳନ ଅସହଯୋଗ ଆନ୍ଦୋଳନ ଆଉ ଖେଡ଼ା ଆନ୍ଦୋଳନ କେଉଁଟା ଗଣ ଆନ୍ଦୋଳନ ଥିଲା ପ୍ରଥମ ଆନ୍ଦୋଳନ ଯଦି କହିବା ଆମେ ଚମ୍ପାରନ ଆନ୍ଦୋଳନ ବୁଝିବା କିନ୍ତୁ ପ୍ରଥମ ଗଣ ଆନ୍ଦୋଳନ ଗଣ ଆନ୍ଦୋଳନ କ'ଣ ପାଇଁ କୁହାଗଲା ଭାରତର ଅଧିକାଂଶ ଲୋକ ଏ ଆନ୍ଦୋଳନରେ ସମ୍ମିଳିତ ହୋଇଥିଲେ ଖିଲାପତ ଆନ୍ଦୋଳନ ହେଉଛି ଏହାର କେବେ ଲୋକମାନ୍ୟ ବାଲ ଗଙ୍ଗାଧର ଲ କେବେ ଲୋକମାନ୍ୟ ବାଲ ଗଙ୍ଗାଧର ଲକଙ୍କ ଦେହାନ୍ତ ଉଣେଇଶହ ଦଶ ଅଗଷ୍ଟ ଏକ ଉଣେଇଶହ ପନ୍ଦର ଅଗଷ୍ଟ ଏକ ଉଣେଇଶହ କୋଡ଼ିଏ ଅଗଷ୍ଟ ଏକ ଉଣେଇଶହ ଉଣେଇଶ ଅଗଷ୍ଟ ଏକ ଆମେ ଏଇଟାକୁ ଖିଲାପତ ଆନ୍ଦୋଳନ କ'ଣ କହିବା କି ଅସହଯୋଗ ଆନ୍ଦୋଳନ କହିପାରିବା ଆମେ ଏଇଟାକୁ ଯଦି ଆମେ ଅସହଯୋଗ ଆନ୍ଦୋଳନ କହିବା ତାହେଲେ ବୋଧେ ଠିକ୍ ହେବ ଯେହେତୁ ଖିଲାପତ ଆନ୍ଦୋଳନ ଆରମ୍ଭ ହୋଇଥିଲା কিন্তু ধীৰে ধীৰে সেইটা অসহযোগ আন্দোলনৰে পৰিণত হৈছিল যোনাকি গোটেই গণ আন্দোলন কিলাপদ আন্দোলন বি কিন্তু এইটো অসহযোগ আন্দোলন কয়ে বোধে ঠিক হ'ব কেকমান্য বালগংগা ধৰ তিলক দেহান্ত উনৈছশ দহ অগষ্ট এক উৈশ পোন্ধৰ অগষ্ট এক উৈছশ কোডিয়ে অগষ্ট এক উনৈশ উনৈশ অগষ্ট এক লোকমান্য বা গা তিলক দেহা কেৱল উনিশশো কুড়ি অগস্ট এক হচ্ছে এর ঠিক উত্তর চৌরী চৌরা ঘটনা কেবে সংগঠিত হয়েছিল চৌরী চৌরা ইনসিডেট যে উত্তক্ত জনতা পুলিশ ষ্টেসন্রে নি চৌরী চৌরা ইনসিডেট যেটা আমি কৌচে যা ফলে কি অসহযোগ আন্দোলন স্থগিত রাখা বলে বাধ্য হয়ে গেলে গান্ধীজি কেবেলা উনিশশো বাইশ জুন উনিশশো বাইশ মে ছো বাইশ অগস্ট আট উনিশশো ফেব্রুয়ারি পাঁচ উনিশশো বাইশ ফেব্রুয়ারী পাঁচ হোচি এত কি অসহযোগ আন্দোলন স্থগিত নিষ্পতি জাতীয় বিপর্যয় ভাবে বর্ণনা করে সুভাষ চন্দ্র বোস সর্দার বল্লভ ভাই পটেল চিত্তরঞ্জন দাস আওয়হারলাল নেহরু কি অসহযোগ আন্দোলন যদি বন্ধ করে দিয়ে যাব তাহলে সে আমারতীয় জাতীয় আন্দোলন গোটে বিপর্যয় কি সুভাষচন্দ্র বোস কোথায় অলকা আশ্রম কেউঠে প্রতিষ্ঠিত ପ୍ରତିଷ୍ଠା କରାଯାଇଥିଲା ଅଳକାଶ୍ରମ ପୁରୀ କଟକ ଜଗତସିଂହପୁର ବାଲେଶ୍ୱର ଅଳକା ଆଶ୍ରମ କେଉଁଠାରେ ଥିଲା ଜଗତସିଂହପୁର ହେଉଛି ୟାର ଠିକ ଉତ୍ତର ଦକ୍ଷିଣ ଆଫ୍ରିକାରେ କେଉଁମାନଙ୍କୁ ନିର୍ବାଚନ କର ଦେବାକୁ ପଡ଼ୁଥିଲା ୟୁରୋପୀୟମାନଙ୍କୁ ଭାରତୀୟମାନଙ୍କୁ ଆମେରିକୀୟମାନଙ୍କୁ ଆଫ୍ରିକୀୟମାନଙ୍କୁ ନିର୍ବାଚନ କର ଏଇଟା ଆମର ଫାଷ୍ଟ ପାଠର ଏଇଠିକି ପଳେଇ ଆସିଛି କ୍ୱଶ୍ଚିନ୍ ଭାରତୀୟମାନଙ୍କୁ ନିର୍ବାଚନ କର ଦେବା ପାଇଁ ପଡ଼ୁଥିଲା ଉଣେଇଶହ ଉଣେଇଶ ଏପ୍ରିଲ ଦଶ ତାରିଖରେ କାହାଙ୍କ ଗିରଫ ପରେ ଅମୃତସରରେ ଜନଆନ୍ଦୋଳନ ଆରମ୍ଭ ହେଲା ସୌକତ ଅଲ୍ଲୀ ମହମ୍ମଦ ଅଲ୍ଲୀ ଡକ୍ଟର ସୈଫୁଦ୍ଦିନ କିଚଲୁ ମହମ୍ମଦ ରଫିକ୍ କାହାକୁ ବନ୍ଦୀ କରିବା ପରେ ଅମୃତସରରେ ଜନଆନ୍ଦୋଳନ ଆରମ୍ଭ ହୋଇଯାଇଥିଲା କାହାକୁ ଗିରଫ କରିବା ପରେ ଡକ୍ଟର ସୈଫୁଦ୍ଦିନ କିଚ୍ଲୁ ଅପସନ୍ ସି ହେଉଛି ଏହାର ଠିକ୍ ଉତ୍ତର ওড়শার অসহযোগ আন্দোলন অগ্রগতি সময় কিরের এক ঘর লাগঠা করে যেতবে অসহযোগ আন্দোলন চালশার সেতবে কি বালেশ্বরের ঘর লাগঠা করে গৌরমোহন দাস বাড়কৃষ্ণ কর নিত্যানন্দ কানুনগো গোপাল প্রহরাজ ঘরোয় লাষ্ঠা কি গৌরমোহন দাস কাহ মূল নাম হল লা মহিউদ্দিন অহম্মদ কাহাৰ না মহিউদ্দিন অহমদ চৌকত অলী মৌলানা আবুল কলাম আজাদ মহম্মদ অলী জিন্না আগা খা কাহাৰ না মহিউদ্দিন অহমদ মন অঁ মৌলানা আবুল কলাম আজাদৰ মূল না হ'ব মহিউদ্দি অহম্মদ নেক্সট কোৱশ্চিন কাহু ঊনৈছশ বয়ানবেৰে মৰণোত্তৰ ভাৰত ৰত্ন সন্মানে ভূষিত কৰাইছিল কাহ ଦେହତ୍ୟାଗ କଲା ପରେ ଭାରତରତ୍ନ ଉପାଧିରେ ଭୂଷିତ କରାଯାଇଥିଲା ଉଣେଇଶହ ବୟାନବେ ମସିହାରେ ଚିତ୍ତରଞ୍ଜନ ଦାସ ସୁରେନ୍ଦ୍ର ବାନାର୍ଜୀ ଉମେଶ ଚନ୍ଦ୍ର ବାନାର୍ଜୀ ମୌଲାନା ଅବୁଲ କଲାମ ଆଜାଦ୍ ଇଏ ବି ଉତ୍ତର ହେଉଛି ମୌଲାନା ଅବୁଲ କଲାମ ଆଜାଦ୍ ତାଙ୍କର ମରଣ ଉତ୍ତର ବା ତାଙ୍କ ଦେହତ୍ୟାଗ କଲା ପରେ ଉଣେଇଶହ ବୟାନବେ ମସିହାରେ ତାଙ୍କୁ ଭାରତରତ୍ନ ଉପାଧି ଦ୍ୱାରା ସମ୍ମାନିତ କରାଯାଇଥିଲା খিলাফত কমিটি আনুকূল্যের উনিশশো জুন জুন্ নারিখে কেউঠে এক সর্বদলীয় বৈঠকর আয়োজন করা আল্লাহবাদাগপুর কানপুর গোরখপুর আল্লাহবাদ ঠিক উত্তর নেক্সট কোশ্চিন কেউঠে কংগ্রেস কার্যকারিণী বৈঠকের অসহযোগ আন্দোলন স্থগিত ঘোষণা অনুমোদিত হলা। কেউঠে কংগ্রেস কার্যকারিণী বৈঠকরে অসহযোগ আন্দোলন স্থগিত ঘোষণা অনুমোদিত হয়েছিল গালি নাগপুর বরদোলি আরাট বরদোলি হচ্ছে এর ঠিক উত্তর কোশ্চিন কেউ মশি মহাৎ গান্ধী প্রথম থাকতে আসলে মহাত্মা গান্ধী প্রথম থাকা আসলে ଉଣେଇଶହ କୋଡ଼ିଏ ଉଣେଇଶହ ଉଣେଇଶହ ଏକୋଇଶ ଉଣେଇଶହ କୋଡ଼ିଏ ଉଣେଇଶହ ବାଇଶ ଉଣେଇଶହ ପଚିଶ କେବେ ଆସିଥିଲେ ପ୍ରଥମ ଥର ଉଣେଇଶହ ଏକୋଇଶ ମସିହାଯାଏ ନେକ୍ସଟ କୋଶ୍ଚିନ୍ ଓଡ଼ିଶାର ଅସହଯୋଗ ଆନ୍ଦୋଳନ ସମୟରେ କେଉଁଠାରେ ବିଦେଶୀ ବସ୍ତ୍ର ଗୁଡ଼ିକରେ ଅଗ୍ନି ସଂଯୋଗ କରାଯାଇଥିଲା କଟକ ବାଲେଶ୍ୱର ପୁରୀ ଆଉ ଜଗତସିଂହପୁର ଠିକୋତ୍ତର ହେଉଛି ଅପସନ୍ ସି ପୁରୀ ହେଉଛି ଏହାର ଠିକୋତ୍ତର ନେକ୍ସଟ କ୍ୱଶ୍ଚିନ୍ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ସମୟରେ କେଉଁ ପ୍ରାଚୀର ପତ୍ର ଛାପିଥିବାରୁ ସମ୍ବଲପୁରର ମିଶ୍ର ପ୍ରେସ୍କୁ ପଚିଶ ଟଙ୍କା ଜରିମାନା ଦେବାକୁ ପଡ଼ିଥିଲା ସ୍ୱରାଜ ସଙ୍ଗୀତ ସତ୍ୟ ହେଲେ ସାଙ୍ଘାଧିକ ମିଥ୍ୟାରୋପଣ ମିଥ୍ୟା ପ୍ରରୋଚନା କେଉଁ ଲେଖା ପାଇଁ ବୋଲି ସମ୍ବଲପୁରର ମିଶ୍ର ପ୍ରେସ୍କୁ ସେ ଟାଇମରେ ପଚିଶ ଟଙ୍କା ଜରିମାନା ଦେବାକୁ ପଡ଼ିଥିଲା ଏବେ ଆମ ପାଇଁ ପଚିଶ ଟଙ୍କା କିଛି ବି ନୁହେଁ କିନ୍ତୁ ସେ ଟାଇମ୍ରେ ପଚିଶ ଟଙ୍କା ବହୁତ ଥିଲା କାହାକୁ କେଉଁ ଲେଖା ପାଇଁ ସ୍ୱରାଜ ସଙ୍ଗୀତ ପାଇଁ ନେକ୍ସଟ କୋଶ୍ଚିନ୍ ସମାଜ ସମ୍ବାଦପତ୍ରରେ କେଉଁ ଲେଖା ନିମନ୍ତେ ଗୋପବନ୍ଧୁ ଦାସଙ୍କୁ ଏକ ମାସ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥିଲା କୁସଂସ୍କାର ବ୍ୟାଧିର ଜୟ ସତ୍ୟ ହେଲେ ସାଙ୍ଘାତିକ ସ୍ୱରାଜ ସଙ୍ଗୀତ ଅପସନ୍ ସି ସତ୍ୟ ହେଲେ ସାଙ୍ଘାତିକ ହେଉଛି ଏହାର ଠିକ ଉତ୍ତର ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ସମୟରେ କିଏ କଟକ ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ কটক মেডিকাল কলেজ কু কি ছাড়লে রাজকৃষ্ণ বোষ গৌরমোহন পট্টনাক লাালচান্দ দে নীলকণ্ঠ দাস কি ছাড়িয়ে রাজকৃষ্ণ বোস হচ্ছে এর ঠিক উত্তর গোপবন্ধু দাস কেবে কটকরে ছাত্র মানুষ অসহযোগ আন্দোলন সামিল হওয়া উদ্বোধন দিয়ে গোপবন্ধু দাস যা প্রাদেশিক কংগ্রেস কমিটির প্রথম সভাপতি

ଟିକତର ହେଉଛି ଉଣେଇଶହ ଏକୋଇଶ ଜାନୁଆରୀ ମାସ ଚବିଶ ତାରିଖରେ ଅସହଯୋଗ ଆନ୍ଦୋଳନ ସମୟରେ କେଉଁଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା ହେଇଥିଲା ସମ୍ବଲପୁର ଅନୁଗୁଳ ଢେଙ୍କାନାଳ ଭଦ୍ରକ କେଉଁଠାରେ ହେଇଥିଲା ଅସହଯୋଗ ଆନ୍ଦୋଳନ ସମୟରେ କେଉଁଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା ହୋଇଥିଲା ସମ୍ବଲପୁର ଅନୁଗୁଳ ଢେଙ୍କାନାଳ ଭଦ୍ରକ ଅପସନ୍ ଏ ସମ୍ବଲପୁର ହଉଛି ୟାର ଠିକ ଉତ୍ତର ସମ୍ବଲପୁରରେ ସରି ଅପସନ୍ ଡି ଭଦ୍ରକ ହଉଛି ୟାର ଠିକ ଉତ୍ତର ଅପସନ୍ ଡି ହଉଛି ୟାର ଠିକ ଉତ୍ତର ସମ୍ବଲପୁର ନୁହେଁ ଭଦ୍ରକ ହଉଛି ୟାର ଠିକ ଉତ୍ତର ଅସହଯୋଗ ଆନ୍ଦୋଳନରେ ଗାନ୍ଧିଜୀ କେବେ ଗିରଫ ହୋଇ ଛଅ ବର୍ଷ ଜେଲ ଦଣ୍ଡ ପାଇଥିଲେ ଅସହଯୋଗ ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କୁ ଗିରଫ କରାଯାଇଥିଲା ଆଉ ଛଅ ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଦିଆଯାଇଥିଲା କେବେ ଉଣେଇଶହ ବାଇଶ ଉଣେଇଶହ ଛବିଶ ଉଣେଇଶହ ଏକତିରିଶ ଆଉ ଉଣେଇଶହ ତିରିଶ ଉଣେଇଶହ ବାଇଶ ହେଉଛି ୟାର ଠିକ ଉତ୍ତର କିଏ ପ୍ରଥମ ଓଡ଼ିଆ ନାରୀ ଯିଏକି ତିଳକ ସ୍ୱରାଜ ପାଣ୍ଠିକୁ ଅଳଙ୍କାର ଦାନ କରିଥିଲେ ଏଇ ଯେଉଁ ଚାରିଜଣ ଦେବୀ ଅଛନ୍ତି ଯିଏକି ଆମର ଆନ୍ଦୋଳନରେ ସ୍ୱାଧୀନତା ସଂଗ୍ରାମୀ ତିନି ଚାରିଜଣ ଯାକ ସେମାନଙ୍କ ମଧ୍ୟରୁ କିଏ ପ୍ରଥମ କରି ନିଜର ଅଳଙ୍କାର ଦାନ କରିଥିଲେ ତିଳକ ସ୍ୱରାଜ ପାଣ୍ଠିକୁ ତିଳକ ସ୍ୱରାଜ ପାଣ୍ଠି ଯେଉଁଟାକି ଆମର ଅସହଯୋଗ ଆନ୍ଦୋଳନରେ ଯେଉଁ ସାମିଲ ହୋଇଛନ୍ତି ବ୍ୟକ୍ତିବିଶେଷ ବା ଆମର ସବୁ ପାମ୍ପଲେଟ୍ ଛପାଇବା ପାଇଁ ବା ଆମର ଅସହଯୋଗ ଆନ୍ଦୋଳନ ସମୟରେ ଯେଉଁ ସତ୍ୟାଗ୍ରହୀମାନଙ୍କର ଭଲ ମନ୍ଦ ବୁଝିବା ପାଇଁ ତିଳକ ସ୍ୱରାଜ ପାଣ୍ଠି ଗଠନ କରାଯାଇଥିଲା ଯେଉଁଥିରେ সমস্ত দান করুলে তা সহ নারী মানে তাঁর নিজের অলঙ্কার দান করেদ তা কি যথমথর দিয়ে সরলা দেবী মা দেবী রমা দেবী আন্নপূর্ণা মহারণা এ চারিজণ ভিতর কি চারিজণ জাগ হোক জন জন স্বাধীনতা সংগ্রামী যা দেশকে স্বাধীন করার সর্বস্ব ত্যাগ করেদ লে ঠিক উত্তর হোচি রমা দেবী মৌলানা আবুল কালাম আজাদ মূল না কন কণ্লা রশিদ্ आगा खान मोहम्मद गाबान महिऊद्दीन अहमद मौलाना अबुल कलाम आझाद ना, नाहिऊद्दीन अहमद होची आरो ठीक उत्तर प्रथम विश्वयुद्धपे तुर्की सहित केवळ चुक्ती स्वाक्षरितार्डन चुक्ती पुना चुक्ती सेभर्स चुक्ती रवाब चुक्ती প্ৰথম বিশ্বযুদ্ধ যেতিয়া তুৰ্কী হাৰি যায় তেতিয়া তুৰ্কী সৈতে কেও চুক্তি স্বাক্ষৰিত হৈছিল ঠিক উত্তৰ হ'ল অপশন চি ছেভৰ্ছ চুক্তি হ'ল ইয়াৰ ঠিক উত্তৰ কেও অধিবেশনৰে গান্ধীজী অসহযোগ প্ৰস্তাৱ কংগ্ৰেছ দ্বাৰা নিষ্পতি ভাৱে গৃহীত হৈছিল কেনেৰে গান্ধীজীকৰ অসহযোগ প্ৰস্তাৱ কংগ্ৰেছ দ্বাৰা নিষ্পতি ভাৱে গৃহীত হৈছিল ନାଗପୁର କାନପୁର ପୁନେ ଆଉ କଲିକତା କଲିକତା ଅପସନ୍ ଡି ହେଉଛି ଏହାର ଠିକ୍ ଉତ୍ତର ମଣ୍ଟେଗୁ ଚେମ୍ସଫର୍ଡ଼ ସଂସ୍କାର କେବେ ପ୍ରଚଳିତ ହୋଇଥିଲା ଉଣେଇଶହ ଉଣେଇଶ ଉଣେଇଶହ ବାର ଉଣେଇଶହ ଅଠର ଉଣେଇଶହ କୋଡ଼ିଏ ମଣ୍ଟେଗୁ ଚେମ୍ସଫୋର୍ଡ଼ ଶାସନ ସଂସ୍କାର ଉଣେଇଶହ ଉଣେଇଶ ଯେଉଁଟାକି ଭାରତ ଶାସନ ଆଇନ ଉଣେଇଶହ ଉଣେଇଶ ନାଁରେ ପ୍ରଚଳିତ ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ ଉପରେ କେଉଁ ଚୁକ୍ତି ଲଦି ଦିଆଯାଇଥିଲା ପୁନା ସେଭର୍ସ ୟେରୱାଡ଼ା ଲଣ୍ଡନ କେଉଁ ଚୁକ୍ତି ଲଦି ଦିଆଯାଇଥିଲା ଆମେ ୟା ପଢ଼ିଥିଲେ ଟିକିଏ ଆଗରୁ କୋଶ୍ଚିନ୍ ଆସିଥିଲା ସେଭର୍ସ ଚୁକ୍ତି ହେଉଛି ଏହାର ଠିକ୍ ଉତ୍ତର ଜାଲିଆନାବାଲାବାଗ ହତ୍ୟାକାଣ୍ଡ ଘଟଣାକୁ କେଉଁ କମିଟି ତଦନ୍ତ କଲା ହଣ୍ଟର କମିଟି ଅଡୋନାଲ୍ କମିଟି ଲରେନ୍ସ କମିଟି ଉଡ଼ କମିଟି ଜାଲିଆନାବାଲାବାଗ୍ ହତ୍ୟାକାଣ୍ଡ ତଦନ୍ତ କମିଟି ହଣ୍ଟର କମିଟି ହେଉଛି ଏହାର ଠିକ୍ ଉତ୍ତର କଂଗ୍ରେସର କେଉଁ ବୈଠକରେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା କରାଗଲା যেতিবা চৌৰি চৌৰা ইনচিডেণ্ট ঘটিলা সেইবাবে গান্ধীজী জাতিপাৰিলে যে আম ভাৰতীয় মানে এব শা বা অহিংসা পথৰে আন্দোলন কৰিব প্ৰিপেয়াৰড ন সময় দিয়া যাব যি পুনি থাকে অহিংসা বাটৰে যায়কি আন্দোলন কৰিব বুলি সামিল হ'ব সেইপাই বুলি ভাবিকি গান্ধীজী ক' কলে এই যে অসহযোগ আন্দোলনক স্থগিত ৰখিব বুলি নিষ্পতি নেলে କେଉଁ ଅଧିବେଶନରେ ଏଇଟା ଘୋଷଣା କରାଗଲା ନାଗପୁର କାନପୁର କଲିକତା ବରଦଳି ଅପସନ୍ ଡି ବରଦୋଳି ହେଉଛି ଏହାର ଠିକ ଉତ୍ତର ଉଣେଇଶହ କୋଡ଼ିଏ ଡିସେମ୍ବରରେ ଅନୁଷ୍ଠିତ ହୋଇଥିବା କଂଗ୍ରେସର ନାଗପୁର ଅଧିବେଶନକୁ ଓଡ଼ିଶାରୁ କେତେ ଜଣ ପ୍ରତିନିଧି ଯୋଗ ଦେଇଥିଲେ ପଇଁଚାଳିଶ ଚାଳିଶ ପଇଁତିରିଶ ପଚିଶ

ଗୋପବନ୍ଧୁ ଦାସ ହଉଛି ଆର ଠିକ ଉତ୍ତର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦକ କିଏ ଥିଲେ ସଭାପତି ଥିଲେ ଗୋପବନ୍ଧୁ ଦାସ ଆଉ ସମ୍ପାଦକ କିଏ ଥିଲେ ଭାଗୀରଥି ମହାପାତ୍ର ହେଉଛି ଆର ଠିକ ଉତ୍ତର କେତେ ମସିହାରେ ଗାନ୍ଧିଜୀ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିଲେ ଗାନ୍ଧିଜୀ କେବେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିଲେ ଉଣେଇଶହ ବାଇଶ ଉଣେଇଶହ ଏକୋଇଶ ଉଣେଇଶହ ତେଇଶହ ଚବିଶ କେବେ ଆସିଥିଲେ ଉଣେଇଶହ ଏକୋଇଶ ଯେଉଁ ଯେବେକି ଗାନ୍ଧିଜୀ ଆସିକି ଭାରତରେ ଓଡ଼ିଶାରେ କଟକରେ ଜନସମାବେଶକୁ ଉଦ୍ବୋଧନ ଦେବାରୁ ଲୋକେ ଆନ୍ଦୋଳନରେ ସମ୍ମିଳିତ ହେବା ପାଇଁ ବୋଲି ମନ ବନେଇଥିଲେ ଆଉ ଆନ୍ଦୋଳନରେ ସମ୍ମିଳିତ ହୋଇଥିଲେ ମଧ୍ୟ অসহযোগ আন্দোলন সময় কিরের এক ঘর ন্যায় প্রতিষ্ঠা করে ন্যায়ালয় কে প্রতিষ্ঠা করোলচাঁদ পটনাক গোপবন্ধু চৌধুরী গৌরমোহন দাস নীলকণ্ঠ দাস অপশন সি গৌরমোহন দাস হচ্ছে আর ঠিক উত্তর অসহযোগ আন্দোলন সময় কি ভদ্রক ঘর ন্যায়ালয়া ভদ্রকের ঘরোয়ালা করে লক্ষ্মী নারায়ণ মিশ্র বাঞ্ছানিধি মহান্তি শ্রদ্ধাকর সুপকার আও নিমাই শ্রীচন্দন ଭଦ୍ରକରେ ବାଞ୍ଚାନିଧି ମହାନ୍ତି ହେଉଛି ଏହାର ଠିକ୍ ଉତ୍ତର ନେକ୍ସଟ କୋଶ୍ଚିନ୍ ଆମେ ଯିବା କେବେ ଗୋବନ୍ଧ ଦାସ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠା ହେଇଥିଲା ଉଣେଇଶହ କୋଡ଼ିଏ ଉଣେଇଶହ ଅଠର ଉଣେଇଶହ ଉଣେଇଶ ଉଣେଇଶହ ତେଇଶି ସତ୍ୟବାଦୀ ବନବିଦ୍ୟାଳୟ ଉଣେଇଶହ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା ଉଣେଇଶହ ତେଇଶ ହଉଛି ୟାର ଠିକ ଉତ୍ତର ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠିତ ହେଇଥିଲା ଉଣେଇଶହ ନଅ ମସିହାରେ ଆମର ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠିତ ହୋଇଥିଲା ଯେଉଁଟାକି ଉଣେଇଶହ ଉଣେଇଶ ଲେଖା ହୋଇଛି ତ ଉଣେଇଶହ ଉଣେଇଶ ୟାର ଠିକ ଉତ୍ତର ହେବ ହେଲା ଉଣେଇଶହ ଉଣେଇଶ କିନ୍ତୁ ଯଦି ଆମେ ଗୁଗୁଲ୍ରେ ଚେକ୍ କରିବା ଏଇଟା ଉଣେଇଶହ ନଅ ବୋଲି ଦେଖଉଛି ହେଲା ଫାଉଣ୍ଡେଡ଼ ଅନ୍ ଉଣେଇଶହ ନଅ ଠିକ ଉତ୍ତର ହେଉଛି ଉଣେଇଶହ ନଅ ଅଳକା ଆଶ୍ରମ କେଉଁଠାରୁ ପ୍ରତିଷ୍ଠିତ ହେଇଥିଲା ଜଗତସିଂହପୁର ପୁରୀ କଟକ ବାଲେଶ୍ୱର ଅଳକାଆଶ୍ରମ କେଉଁଠାରେ ଜଗତସିଂହପୁର ହେଉଛି ୟାର ଠିକ ଉତ୍ତର ସ୍ୱରାଜ ଆଶ୍ରମ କେଉଁଠାରେ ପ୍ରତିଷ୍ଠିତ ହେଇଥିଲା ଅଳକାଶ୍ରମ ଜଗତସିଂହପୁରରେ ସ୍ୱରାଜ ଆଶ୍ରମ ପୁରୀ ବାଲେଶ୍ୱର କଟକ ଜଗତସିଂହପୁର କେଉଁଠାରେ ସ୍ୱରାଜ ଆଶ୍ରମ ପ୍ରତିଷ୍ଠିତ ହେଇଥିଲା ଅପସନ୍ ସି କଟକ ହେଉଛି ଏହାର ଠିକ୍ ଉତ୍ତର ସ୍ୱରାଜ ମନ୍ଦିର କେଉଁଠାରେ ପ୍ରତିଷ୍ଠିତ ହେଇଥିଲା ସ୍ୱରାଜ ମନ୍ଦିର ଜଗତସିଂହପୁର କଟକ ପୁରୀ ଆଉ ବାଲେଶ୍ୱର ସ୍ୱରାଜ ମନ୍ଦିର କେଉଁଠାରେ ହେଇଥିଲା ଅପସନ୍ ଡି ବାଲେଶ୍ୱରରେ ପ୍ରତିଷ୍ଠିତ ହେଇଥିଲା କେଉଁ ଲେଖା ପାଇଁ ଗାନ୍ଧିଜୀଙ୍କୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥିଲା ନୃଶଂସନୀତି ମିଥ୍ୟା ପ୍ରଚାର ସତ୍ୟ ହେଲେ ସାଙ୍ଘାତିକ ଆଉ ଦୁର୍ନୀତି ଏଇଟା ଆମେ କରିଥିଲେ ଟିକେ ଆଗରୁ କୋଶ୍ଚିନ୍ ରିପିଟ୍ ହେଇଯାଇଛି ସତ୍ୟ ହେଲେ ସାଙ୍ଘାତିକ ହେଉଛି ଏହାର ଠିକ୍ ଉତ୍ତର କାହାର ଉଦ୍ୟମରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠନ ହୋଇଥିଲା ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି କିଏ ଗଠନ କରିଥିଲେ ନୀଳକଣ୍ଠ ଦାସ ଆଚାର୍ଯ୍ୟ ହରିହର ଭାଗୀରଥି ମହାପାତ୍ର ଆଉ ଗୋପବନ୍ଧୁ ଦାସ କାହା ଉଦ୍ୟମରେ ଓଡ଼ିଶା ପ୍ରାଦେଶିକ କମିଟି ଗଠନ ହେଇଥିଲା ପ୍ରଥମ ସଭାପତି ଆମର ଥିଲେ ଗୋପବନ୍ଧୁ ଦାସ ତାଙ୍କରି ଉଦ୍ୟମରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା ଅସହଯୋଗ ଆନ୍ଦୋଳନକୁ ଦମନ କରିବା ପାଇଁ ଡେସର କୋଶ୍ଚିନ୍ ଅଧାର ହୋଇଯାଇଛି ତାକୁ ଛାଡ଼ିଦେବା ଆମେ ନେକ୍ସଟ କୋଶ୍ଚିନ୍ ପଳେଇବା ଚୌରୀ ଚୌରା ହତ୍ୟାକାଣ୍ଡଟି ଦେଶ ରାଜ୍ୟରେ ସଂଗଠିତ ହୋଇଥିଲା ଚୌରୀ ଚୌରା ହତ୍ୟାକାଣ୍ଡ ପଶ୍ଚିମବଙ୍ଗ ଉତ୍ତରପ୍ରଦେଶ ବିହାର ଆଉ ମହାରାଷ୍ଟ୍ର ଉତ୍ତରପ୍ରଦେଶର ଚୌରୀ ଚୌରା ଠିକ ଅଛି ଠିକ ଉତ୍ତର ହେଉଛି ଉତ୍ତରପ୍ରଦେଶ କେତେ ମସିହାରେ ମୁସ୍ତଫା କମାଲ ପାସାଙ୍କ ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠିତ ହେଇଥିଲା ତୁର୍କୀରେ ସାଧାରଣତନ୍ତ୍ର କେବେ ପ୍ରତିଷ୍ଠିତ ହୋଇଥିଲା ମୁସ୍ତଫା କମାଲ ପାସା ଥିଲେ ତାର ନେତୃତ୍ୱ ନେଇଥିଲେ କେବେ ଉଣେଇଶହ କୋଡ଼ିଏ ଉଣେଇଶହ ତେଇଶ ଉଣେଇଶହ ବାଇଶ ଆଉ ଉଣେଇଶହ ପଚିଶ ଠିକ ଉତ୍ତର କେଉଁଠି ଉଣେଇଶହ ବାଇଶ ଯାହାଦ୍ୱାରା କି ସାଧାରଣତନ୍ତ୍ର ପ୍ରତିଷ୍ଠିତ ହେଲା ପରେ ତୁର୍କୀ ରାଜାଙ୍କୁ ବା ଖଲିଫାଙ୍କୁ ସମର୍ଥନ କରିକି ଯେଉଁ ଭାରତରେ ଖିଲାପତ ଆନ୍ଦୋଳନ ଆରମ୍ଭ ହୋଇଥିଲା ସିଏ ଧିମେଇ ଯାଇଥିଲା ଏବଂ ଖିଲାପତ ଆନ୍ଦୋଳନଟି ଅସହଯୋଗ ଆନ୍ଦୋଳନରେ ପରିଣତ ହେଇଯାଇଥିଲା କେତେ ଡ୍ୟାସ୍ ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ ଅସହଯୋଗ ଆନ୍ଦୋଳନ ସହିତ ଏ ଚାରିଟା ଅପସନ୍ ଦେଇଛି ତା ଭିତରୁ କେଉଁଟା ସମ୍ମିଳିତ ନୁହେଁ ବା ସମ୍ପୃକ୍ତ ନୁହେଁ ବିଦେଶୀ ଦ୍ରବ୍ୟ ବର୍ଜନ ସରକାରୀ ଶିକ୍ଷାନୁଷ୍ଠାନ ବର୍ଜନ ନିର୍ବାଚନ ବର୍ଜନ ଆଉ ଅସ୍ପୃଶ୍ୟତା ବର୍ଜନ କେଉଁଟା ଅସହଯୋଗ ଆନ୍ଦୋଳନର ସମ୍ପୃକ୍ତ ନୁହେଁ ବିଦେଶୀ ଦ୍ରବ୍ୟ ବର୍ଜନ ଥିଲା সরকারি শিক্ষানুষ্ঠান বর্জন লা অস্পৃশ্য নির্বাচন বর্জন লা আগে লা কোণ অস্পৃশ্যতা বর্জন অস্পৃশ্যতা বর্জন হচ্ছে আর ঠিক উত্তর নেক্সট কোশ্চিন ড্যাশ স্থানের অনুষ্ঠিত কংগ্রেস রার্ষিক অধিবেশন অসহযোগ আন্দোলন চালু যায় নিষ্পতি নাগপুর পুণে কলিকতা ওয়ার্ধা କେଉଁଠାରେ କଂଗ୍ରେସର ଅଧିବେଶନ ବସିଥିଲା ଯେଉଁଥିରେ ଅସହଯୋଗ ଆନ୍ଦୋଳନକୁ ଚାଲୁ ରଖିବା ପାଇଁ ବୋଲି ନିଷ୍ପତ୍ତି ନିଆଯାଇଥିଲା ନାଗପୁର ପୁଣେ କଲିକତା ଆଉ ୱାର୍ଦ୍ଧା ନାଗପୁର ହେଉଛି ଏହାର ଠିକ ଉତ୍ତର ଅସହଯୋଗ ଆନ୍ଦୋଳନ ଡ୍ୟାସ୍ ମସିହାରେ ଆରମ୍ଭ ହୋଇଥିଲା କେତେ ମସିହାରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା ଅଗଷ୍ଟ ପନ୍ଦର ଉଣେଇଶହ କୋଡ଼ିଏ ଅଗଷ୍ଟ ଏକ ଉଣେଇଶହ କୋଡ଼ିଏ ଅଗଷ୍ଟ ସାତ ଉଣେଇଶହ କୋଡ଼ିଏ ଅଗଷ୍ଟ ତେର ଉଣେଇଶହ କୋଡ଼ିଏ କେବେ ମନେ ପକାଇବାକୁ ଚେଷ୍ଟା କର ଅଗଷ୍ଟ ଏକ ଉଣେଇଶହ କୋଡ଼ିଏ ହେଉଛି ଏହାର ଠିକ ଉତ୍ତର ଯେଉଁଦିନ କି ଆମର ସ୍ୱାଧୀନତା ସଂଗ୍ରାମୀଙ୍କର ଦେହାନ୍ତ ହେଇଥିଲା ସେହିଦିନ ଆମର ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା ଗୋପବନ୍ଧୁ ଦାସ ଦାସ ଠାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ସତ୍ୟବାଦୀ ବନବିଦ୍ୟାଳୟ କେଉଁଠାରେ ପ୍ରତିଷ୍ଠିତ ହେଇଥିଲା ପୁରୀ କଟକ ସାକ୍ଷୀଗୋପାଳ ବାଲେଶ୍ୱର କେଉଁଠାରେ ହେଇଥିଲା ସତ୍ୟବାଦୀ ବନବିଦ୍ୟାଳୟ ତାକ୍ଷୀ କୋପାଳ ହେଉଛି ଏହାର ଠିକ୍ ଉତ୍ତର ନେକ୍ସଟ କୋଶ୍ଚିନ୍ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ଦମନ ପ୍ରକ୍ରିୟାରେ ସମ୍ବଲପୁର ମିଶ୍ର ପ୍ରେସ୍କୁ କେତେ ଟଙ୍କା ଜୋରିମାନା କରାଯାଇଥିଲା ପଚିଶ ଟଙ୍କା ଦଶ ଟଙ୍କା ତେର ଟଙ୍କା ପଚାଶ ଟଙ୍କା କେତେ ଟଙ୍କା ପଚିଶ ଟଙ୍କା ଜୋରିମାନା କରାଯାଇଥିଲା ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ଅଗ୍ରଗତି ସମୟରେ ଡ୍ୟାସ୍ ଭଦ୍ରକରେ ଏକ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ ଭଦ୍ରକରେ ঘৰৈ ন্যায়ালয়কে প্ৰত্যা কৰিলে নিৰঞ্জন পূজাৰী নিত্য নিত্যসুন্দৰ দে বাঞ্চানিধি মহ উমাশংকৰ পতি ভদ্ৰকেৰে ঘৰৈ নি প্ৰচা কৰিলে বাঞ্চানিধি মহন্ত হ'ল ইয়াৰ ঠিক উত্তৰ নিম্নলিখিত মধ্য ডেছ খিলাফত আন্দোলন জড়িত নুহে খিলাফত আন্দোলনৰে কি জড়িত নছৰত মোহানী আগা খা হকিম হজমল খা মৌলানা আবুল কালাম আজাদ খিলাফত আন্দোলনৰে কিি ন অপশন বি আগাખા হচি ইয়ারো ঠিক উত্তর আమే নেক্সট কোশ্চেন জিবা নিখিল ভারত খিলাফত সম্মিলনৰ সভাপতি ড্যাশ থিলে নিখিল ভারত খিলাফত সম্মিলনৰ সভাপতি কিয়ে থিলে Sardar Patel Jawaharlal Nehru Mahatma Gandhi আউ Maulana Azad ভারতৰ খিলাফত সম্মিলনৰ সভাপতি অপচন চি মহ গান্ধী হ'ব ইক উত্তৰ কণ হ'ল যেতিবা খিলাফত কমিটি গঠন কৰো মহদ অলী জিনা আৰু চৌকত অলী জিনা জিনা ব্ৰদৰ্ছ বা জিনা ভাই দলে গান্ধীজীক ডাকিলে আন্দোলনৰে সভাপতি হ'ব বুলি কণপাই যিহেতু তুমি জনা ইয়াৰ পূৰ্ৱৰু মহাত্ম গান্ধী অনুেগুড়ি আন্দোলনৰে অহিংসা কু সত্যাগ্ৰহ কু নিজৰ অস্ত্ৰ ভাৱে ব্যৱহাৰ কৰি সেই জয় লাভ কৰি তো এনেকৈ বিশ্বাস যে গান্ধীজী যদি খিলাফ সন্মি স্ভা বা খিলাফত আন্দোলনৰ যদি সি ষ্টাৰ্ট কৰা এমানকৰ জয় হ'ব সেইপাই খিলাফ সম্মি সভাপতি ভাৱেৰে মাহত্মা গান্ধীক নিৰ্বাচিত কৰা ডেছ মচিহাৰে সাখী গোপাল গোপবন্ধু দাসাৰা সত্যবাদী বনবিদ্যালয় প্ৰতিষ্ঠা কৰা

ଓଡ଼ିଶାର ରାଜା ଡ୍ୟାସ୍ ଅସହଯୋଗ ଆନ୍ଦୋଳନକୁ ଦମନ କରିବା ପାଇଁ ଇଂରେଜ ସରକାରଙ୍କର ସାହାଯ୍ୟ ନେଇଥିଲେ ଓଡ଼ିଶାର ରାଜା ଡ୍ୟାସ୍ ଅସହଯୋଗ ଆନ୍ଦୋଳନକୁ ଦମନ କରିବା ପାଇଁ ଇଂରେଜ ସରକାରଙ୍କର ସାହାଯ୍ୟ ନେଇଥିଲେ ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଶ୍ରୀରାମଚନ୍ଦ୍ର ଭଞ୍ଜ ଶୈଳେନ୍ଦ୍ର ନାରାୟଣ ଭଞ୍ଜ ଧନୁର୍ଜୟ ଭଞ୍ଜ କିଏ ଥିଲେ ଓଡ଼ିଶାର କେଉଁ ରାଜା ଅସହଯୋଗ ଆନ୍ଦୋଳନକୁ ଦମନ କରିବା ପାଇଁ ଇଂରେଜ ସରକାରଙ୍କୁ ସାହାଯ୍ୟ ମାଗିଥିଲେ রাজ্র নারায়ণ ভঞ্জদে হোক এর ঠিক উত্তর অসহযোগ আন্দোলন সময়ের ড্যা কটক মেডিকা স্কুল ত্যাগ করে এই চারিজণ মানু কি কটক মেডিকা স্কুল ত্যাগ করে কান্ন মুরারী দাস অশোক বোস রাজকৃষ্ণ বোষ আউ লক্ষ্মী মিশ্র অপশন সি রাজকৃষ্ণ বোষ হোক এর ঠিক উত্তর ড্যাশ বারের ঘরো ন্যায়াল প্রতিষ্ঠা করে বা ঘর লাগয় প্রতিষ্ঠা করে ପଣ୍ଡିତ ନୀଳକଣ୍ଠ ଦାସ ଗୋଦାବରଷ ମହାପାତ୍ର ଚିତ୍ତରଞ୍ଜନ ଦାସ ଆଉ ଗୌରମୋହନ ଦାସ ଠିକର ହେଉଛି ଗୌରମୋହନ ଦାସ ନିମ୍ନଲିଖିତ ମଧ୍ୟରୁ ଡ୍ୟାସ୍ ଅସହଯୋଗ ଆନ୍ଦୋଳନରେ ଅନ୍ତର୍ଭୁକ୍ତ ନୁହେଁ ଖଦୀର ବ୍ୟବହାର ଚରଖାର ପ୍ରଚଳନ ମହିଳାମାନଙ୍କ ସକ୍ରିୟ ଅଂଶଗ୍ରହଣ ଜାତୀୟ ଶିକ୍ଷାର ପ୍ରଚଳନ ଏ ଚାରିଟା ଭିତରୁ କେଉଁଟା ଅସହଯୋଗ ଆନ୍ଦୋଳନର ଅନ୍ତର୍ଭୁକ୍ତ ନୁହେଁ ଖଦୀ ବ୍ୟବହାର ଚରଖାର ପ୍ରଚଳନ ମହିଳାମାନଙ୍କ ସକ୍ରିୟ ଅଂଶଗ୍ରହଣ ଆଉ ଜାତୀୟ ଶିକ୍ଷାର ପ୍ରଚଳନ କେଉଁଟା ଅନ୍ତର୍ଭୁକ୍ତ ନଥିଲା ଖଦୀର ବ୍ୟବହାର ଏହା ଭିତରେ ଅନ୍ତର୍ଭୁକ୍ତ ନଥିଲା ନେକ୍ସଟ କୋ ଚ ଖଦିର ବ୍ୟବହାର ଚରଖା ପ୍ରଚଳନ ମହିଳାମାନଙ୍କର ସକ୍ରିୟ ଅଂଶଗ୍ରହଣ ୟାର ଠିକ୍ ଉତ୍ତର ହେଉଛି ମହିଳାମାନଙ୍କର ସକ୍ରିୟ ଅଂଶଗ୍ରହଣ ଥିଲା ଏହାର ଠିକ୍ ଉତ୍ତର ଏଇଟା ଅସହଯୋଗ ଆନ୍ଦୋଳନରେ ଅନ୍ତର୍ଭୁକ୍ତ ନଥିଲା କିନ୍ତୁ ସେମାନେ ଅଂଶଗ୍ରହଣ କରିଥିଲେ ଖଦୀର ବ୍ୟବହାର ଚରଖାର ପ୍ରଚଳନ ଜାତୀୟ ଶିକ୍ଷାର ପ୍ରଚଳନ ପ୍ରଥମ ଥିଲା ପରବର୍ତ୍ତୀ ସମୟରେ ମହିଳାମାନେ ସକ୍ରିୟ ଅଂଶଗ୍ରହଣ କରିଥିଲେ ଆମର ଆନ୍ଦୋଳନରେ ଡ୍ୟାସ୍ ଅଧିବେଶନରେ ড্যা অধিবেশন কংগ্রেস অসহযোগ আন্দোলন চালু রক্ষে নিষ্পতি নাগপুর কলকতা পুণি ওয়ার্ধা এই কোশ্চিন রিপিট হয়েছি নাগপুর হোচি এ ঠিক উত্তর অসহযোগ আন্দোলন সময় ড্যাশে এক ঘর ন্যায়ালয়া অসহযোগ আন্দোলন সময় কেউঠে ঘরোয়াল প্রতিষ্ঠা হয়েছিল সম্বলপুর কেন্দুঝর নবরঙ্গপুর ভদ্রক ঠিক উত্তর হচ্ছে ভদ্রক निम्नक्त मध्य केोड़ाटी ठीक क्योंटा ठीक स्वराज आश्रम तुर्की अलका आश्रम जगत सिंहपुर स्वराज मंदिर पुरी हंटर कमिटी कटक के ठीक स्वराज मंदिर तुर्की अलका आश्रम जगत सिंहपुर स्वराज मंदिर पूरी आटर कमिटी कटक के ठीक हम ଅପସନ୍ ବିଟା ଠିକ୍ ହେବ ଅଳକା ଆଶ୍ରମ ଜଗତସିଂହପୁରରେ ପ୍ରତିଷ୍ଠିତ ହେଇଥିଲା ନେକ୍ସଟ କୋଶ୍ଚିନ୍ ଯିବା ବା ଆମର ଦ୍ୱିତୀୟ ପାଠ ଯେଉଁଟାକି ଭାରତରେ ଅସହଯୋଗ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା କ'ଣ ଥିଲା ଓଡ଼ିଶାରେ କ'ଣ ସବୁ ପ୍ରଭାବ ପଡ଼ିଥିଲା ସେ ଚାପ୍ଟର ଦ୍ୱିତୀୟ ପାଠର ଆମର ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ପ୍ରାକ୍ଟିସ୍ ନେକ୍ସଟ୍ କ୍ଲାସ୍ରେ ଆମେ ଆଉ ଗୋଟେ ଚାପ୍ଟରର ପ୍ରଶ୍ନୋତ୍ତର ଅଭ୍ୟାସ କରିବା Till then, bye, take care.